गुरुदेवाय ओम नमः भगवते गुरुदेवाय ओम नमः भगवते शिशु अनंताय जय शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन कल किराम जय शिशु अनंत राजा सत्य सनातन कल किराम जय शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन कल किराम जय शिशु अनंत राजा राम सत्य सनातन कल किराम जय शिशु अनंत राजा राम जय सत्य सनातन कल किराम परमाराध्य परम प्रेममय चिन्मय चिदिघन चिदानंद रूपी मोर गुरुदेवंकु समस्त सद्गुरुदेवंक स्वरूपरे सेवक प्रणाम निवेदन करुछि तो सहित अगणित श्रोता मानंकु ए सेवक आपणकर गोटे पुत्र भावरे प्रणाम निवेदन करुछि ए संसार केडे सुंदर ए सुंदर जदि हेइ नथांता ए संसार तेबे संसार कु नेकि आमे कोन केबे आनंद पाइथांते सबुठारु बड़ कथा होउची जिए ए संसार कु तयारी करचंदी से केडे सुंदर हेथिबे से मुरलीधर से बांक बिहारी से सच्चिदानंद से चिन्मय से चिदिघन सी सबुबेले चिंता करुथांती आमर उपकार आमर सुखर कथा चिंता करुथांती जेतेबेले सिकंदर माने अलेक्जेंडर जेतेबेले सिकंदर कौन करुथिले ना देश देश बुली की सब देश को आक्रमण करुथिले दिग्विजय करिबा पाई विश्व विजयी हेवापाई विश्व विजयी हेवापाई सिकंदर जी अलेक्जेंडर विश्व विजयी हेवापाई चारिआड़े बुलुथांती तांको गुरु सिकंदरंकर गुरु तांकु कहिले तमे कुआडे जाउच कहले ना मु विश्वर प्रतिटी देश को आक्रमण करिक विजयी सारिलेणी देखंतु माने सारा जीवन एबे तो प्लेन हो गला ए देश रु से पहुँचाप दस घंटा कि पांच आठ घंटा यही सब लगू समय लगुच से प्लेन व्यवस्था नाला घोड़े एवं जहाज एत बड़ जहाज भी नीति बड़ जहाज भी था बुली बुलिका से मैने जीवन टा को सारी दौले ଖାଲି ଯୁଦ୍ଧରେ ଏବଂ ବିଶ୍ୱ ବିଜୟ ହେବେ ଜୟ କରିବେ ଏଇଥିରେ ଚାଲିଯାଉଥିଲେ ଯେତେବେଳେ ଭାରତ ବର୍ଷ ଆସିଲେ ସିକନ୍ଦର ତାଙ୍କ ଗୁରୁଙ୍କୁ ଦେଖା କଲେ କହିଲେ ଗୁରୁଦେବ ମୁଁ ଯାଉଛି ଭାରତ ବର୍ଷ ବିଜୟ କରିବା ପାଇଁ ହେଲେ ହଉ ତାହେଲେ ତମେ ତ ବିଶ୍ୱର ଅଧିକାଂଶ ଜାଗା ବିଜୟ ହେଇକି ଆସିଲ କିନ୍ତୁ ଗୋଟିଏ କଥା ତମେ ମନେ ରଖିଥାଅ
ଭାରତ ବର୍ଷରେ ତୁମେ ଫେରିଲା ବେଳେ ଜଣେ ସନ୍ନ୍ୟାସୀଙ୍କୁ ଧରିକି ଆସିବ। ଯଦି ତୁମେ ସନ୍ନ୍ୟାସୀକୁ ଗୋଟେ ଧରିକି ଜଣେ ସନ୍ନ୍ୟାସୀଙ୍କୁ ଧରିକି ଯଦି ତୁମେ ଆସିପାରିଲ ତେବେ ମୁଁ ଜାଣିବି ଯେ ତୁମେ ବିଜୟୀ ହେଇଛ, ଭାରତ ବର୍ଷକୁ ବିଜୟ କରିଛ। ସିକନ୍ଦର ଆସିଲେ, ଭାରତ ବର୍ଷରେ ଯୁଦ୍ଧ ଲଗେଇଲେ, ଭାରତ ବର୍ଷରେ ରାଜ୍ୟ ରାଜ୍ୟ ଭିତରେ ଯେଉଁ ବିଭାଜନ ଚାଲିଥିଲା ସେ ରାଜ୍ୟ ରାଜ୍ୟ ଭିତରେ ଇଏ ବଡ଼ ମୁଁ ଛୋଟ, ମୁଁ ବଡ଼ ତୁ ଛୋଟ, ସେମାନେ ଯେମିତି ଆପଣ ଜାଣିଥିବେ ଜଣେ ସ୍ୱାମୀଙ୍କର ଦୁଇଟା ପତ୍ନୀ ଥିଲେ, ଦୁଇଟା ପତ୍ନୀ ଥିଲେ ସ୍ୱାମୀ ମାନେ ଦୁଇଟା ପତ୍ନୀ ଯେତେବେଳେ ଥିଲେ ଦୁଇ ଜଣ ପତ୍ନୀ ମାନେ ସୌତୁଣୀ ହେଲେ। ଇଏ ଦୁଇ ଜଣ କ'ଣ କଲେ ନା ପାଟୁଣୀ ଲାଗିଲେ, ପାଟୁଣୀ ଲାଗିଲେ ଥିଲେ ରାତିରେ ଯାଆନ୍ତି ସ୍ୱାମୀ ପାଖରେ ଦୁଇ ଜଣ ପାଦ ସେବା କରନ୍ତି। ବାଁ ପଟ ପାଦ ସାନ ଧରିଛି, ଡାହାଣ ପଟିରେ ବଡ଼ ଧରିଛି। ଦୁଇ ଜଣ ଆଙ୍କେ ସ୍ତ୍ରୀ କ'ଣ କରିଛନ୍ତି ନା ପାଦ ସେବା କରୁଛନ୍ତି। ପାଦ ସେବା ସବୁ କରି କରୁକା ସିଏ କ'ଣ କଲା ତା ପାଦଟାକୁ ଡାହାଣ ପଟ ପାଦଟାକୁ ଟିକେ ଚିମିଡ଼ି ଦେଲା। ତୁ କ'ଣ ହେଲା, ତୁ ମୋ ପାଦକୁ ଚିମିଡ଼ି ଦେଲୁ, ମୁଁ ତୋ ପାଦ ଚିମିଡ଼ି ଦେଉଛି। ତୁ ସ୍ୱାମୀ ହେଉଛି ଗୋଟେ, ସ୍ୱାମୀ ଗୋଟେ, କିନ୍ତୁ ସ୍ତ୍ରୀ ଯେହେତୁ ଦୁଇଟା ଭାଗ ଭାଗ କରିଛନ୍ତି, ଇଏ ତୋର ଗୋଟେ ପାଦ, ଇଏ ଗୋଟେ ପାଦ, ଦୁଇଟା ଗୋଡ଼କୁ ସେବା କରୁଛନ୍ତି। ତାଙ୍କ ଭିତରେ ପାଦ ଲାଗିକି ଇଏ କଲା, ତୁ କାଇଁ ଗଲୁ ବାଡ଼ି ଆଣିଗଲା, ତୁ ମୋ ପାଦ କାଇଁ ପିଟିଲୁ, ମାନେ ପାଦ ତୁ ମୋ ପାଦକୁ ଦେଲୁ। ପାଦ କିନ୍ତୁ ତାଙ୍କର ନୁହଁ, ପାଦ ହେଉଛି ସ୍ୱାମୀଙ୍କର, କିନ୍ତୁ ଯେହେତୁ ଭାଗ ଭାଗ କରୁଛି, ଇଏ ମୋ ପାଦ କାଇଁ ପିଟିଲୁ, ସିଏ ମୋ ପାଦ କାଇଁ ଏମିତି କରିକି ଦୁଇ ଜଣ ବାଡ଼େଇକି ସେ ସ୍ୱାମୀକୁ ଇଏ ମୋତେ କାହିଁକି ଏମିତି କରୁଛ, ମରିଗଲି ମରିଗଲି ଚିତ୍କାର କରୁଛି। ଇଏ ଦୁଇ ଜଣ ପତ୍ନୀ ତାଙ୍କର ବାଡ଼େଇକି ଦୁଇଟା ଗୋଡ଼କୁ ଭାଙ୍ଗିଦେଲେ, ସ୍ୱାମୀ ତାର କିନ୍ତୁ ଗୋଡ଼ ଭାଙ୍ଗି ପଡ଼ିଲା। ଇଏ ଆମ ଦେଶରେ ମଧ୍ୟ ଏଭଳି ଏକ ସମୟ ଥିଲା, ଏବେ ବି ମଧ୍ୟ ଆମେ ଲକ୍ଷ୍ୟ କଲେ ଆପଣ ବୁଝିପାରୁଥିବେ, ମାନେ ଦେଶକୁ ସେମାନେ ଭାବୁଛନ୍ତି ଇଏ ସୌତୁଣୀ ପୁଣିଆ କଳି ଲଗାଉଛନ୍ତି, ଦେଶ ଭାସି ଯାଉ ପଛେ, କିନ୍ତୁ ଇଏ ହେଉଛି ମୋର, ସିଏ ହେଉଛି ତୋର, ତୋର ମୋର ଭିତରେ କରିକି ଦେଶକୁ ମଧ୍ୟ ସେତେବେଳେ ପରାସ୍ତ କରିଦେଉଥିଲେ, ଦେଶକୁ ମଧ୍ୟ ସେତେବେଳେ ବିଭାଜନ କରିଦେଉଥିଲେ। ଏଭଳି ଘଟଣା ମଧ୍ୟ ଘଟୁଥିଲା। ସେତେବେଳେ ମଧ୍ୟ ଚାଣକ୍ୟ ଥିଲେ, ସେତେବେଳେ ମଧ୍ୟ ବଡ଼ ବଡ଼ ସନ୍ନ୍ୟାସୀମାନେ ଥିଲେ। ଦେଖନ୍ତୁ ଯୁଗ ଯୁଗ ଧରି ସମସ୍ତେ ରହିଛନ୍ତି, ରହିନାହାନ୍ତି କେମିତି, ଯୁଗ ଯୁଗ ଧରି ରହିଛନ୍ତି, ସେମାନେ ଦେଶ ପାଇଁ ଦେଶକୁ ସୁରକ୍ଷିତ କରିବା ପାଇଁ ରହିଛନ୍ତି। ଦେଖନ୍ତୁ ଆମ ଆଗରୁ ଜଣେ ଜଣେ କହିଦିଅନ୍ତି ତୁମେ ସନ୍ନ୍ୟାସୀ ହେଇଛ, ତୁମେ ଭାଗବତ ଗୀତା ପଢ଼ିବ, ତୁମେ କାହିଁ ସେ ଦେଶ କଥା ଭିତରେ ମୁଣ୍ଡ ପୁରଉଛ, ଏ ରାଜନୀତି କଥା ଭିତରେ ମୁଣ୍ଡ ପୁରଉଛ। ଆରେ ଦେଖ ପୂର୍ବାଚାର୍ଯ୍ୟମାନଙ୍କୁ ତୁମେ ଦେଖ, ଟିକେ ବିଚାର କର, ରାଜନୀତିରେ ସେମାନେ ପୋକତ ଥିଲେ, ସେମାନେ ଦେଶ କଥାକୁ ଚିନ୍ତା କରୁଥିଲେ। ରାମଚନ୍ଦ୍ର ଯାଇଥିଲେ ଗୁରୁକୁଳ ଆଶ୍ରମରେ, ବଶିଷ୍ଠଙ୍କ ଆଶ୍ରମରେ ଶିକ୍ଷା କରୁଥିଲେ। କ'ଣ ଶିକ୍ଷା କରୁଥିଲେ, କ'ଣ ଖାଲି ଶାସ୍ତ୍ର ତାଙ୍କୁ ପଢ଼ାଉଥିଲେ, ଯୁଦ୍ଧାସ୍ତ୍ର ଶିକ୍ଷା ଦେଉଥିଲେ। ଗୁରୁମାନେ ସେତେବେଳେ ଦୃଶ୍ୟକୁ ମାନେ ପ୍ରଜାମାନଙ୍କର ସୁରକ୍ଷା ପାଇଁ ଗୁରୁମାନେ ମଧ୍ୟ ଅସ୍ତ୍ର ଶିକ୍ଷା ଦେଉଥିଲେ। ଏକ ଆତ୍ମୀ ଭାଲା ଏକ ଆତ୍ମୀ ମାଲା, ଗୋଟିଏ ହାତରେ ମାଳ ଧରିବି, ଗୋଟିଏ ହାତରେ ବି ଯୁଦ୍ଧସ୍ତ୍ର ଧରିବି, ଯେ ଗୋଟେ ଦୃଶ୍ୟ ସୁରକ୍ଷା ରଖିବେ, ଦେଶର ଧର୍ମକୁ ବଞ୍ଚିବେ, ଏ ବି ଚାଲିଥିଲା। ତ ସିକନ୍ଦର ଯୁଦ୍ଧ କଲେ, ଭାରତବର୍ଷରେ ଯୁଦ୍ଧ କରିବା ପରେ ଥକା ହେଇକି ଭାରତବର୍ଷରୁ ଫେରିବା ବେଳେ ତାଙ୍କର ମନେ ପଡ଼ିଗଲା, ଆରେ ମୋ ଗୁରୁଦେବ ମୋତେ କହିଥିଲେ ମୁଁ ବା ଜଣେ ସନ୍ନ୍ୟାସୀ ଧରିକି ଯିବି। ସେ କ'ଣ କଲେ ନା ଜଣଙ୍କୁ ପାଇଲେ, ଜଣେ ସନ୍ନ୍ୟାସୀଙ୍କୁ ଦେଖିବା ପାଇଁ ସିଏ ଜଣେ ସାଧାରଣ ମଣିଷକୁ ପଚାରିଲେ, ସେ କହିଲେ ହଁ ଏଇ ପାହାଡ଼ର ପାଦଦେଶରେ ଜଣେ ସାଧୁ ରହୁଛନ୍ତି, ତାଙ୍କ ପାଖକୁ ତମେ ଯାଅ। ସେତେବେଳେ ସିଏ ସ୍ନାନ କରିକି ଆସିଲେ, ସ୍ନାନ କରିବା ପାଇଁ ଯାଇଛନ୍ତି, ତାଙ୍କୁ ଅପେକ୍ଷା କରିଛନ୍ତି, ବଡ଼ ବଡ଼ ରାଗି ଯାଉଛନ୍ତି, ସିକନ୍ଦର ରାଗି ଯାଉଛନ୍ତି, ତାଙ୍କ ପାଖରେ ସେଲୁକସ୍ ଥିଲେ ତାଙ୍କର। ସେ ଯେତେବେଳେ ଆସିଲେ ସେଲୁକସ୍ କହୁଛନ୍ତି ସିକନ୍ଦରଙ୍କୁ, କହୁଛନ୍ତି ବର୍ତ୍ତମାନ ଆସୁଛନ୍ତି, ଆପଣ ଟିକେ ଅପେକ୍ଷା କରନ୍ତୁ। ସିକନ୍ଦର ତାଙ୍କ ଆଗରେ ସନ୍ନ୍ୟାସୀଙ୍କ ଆଗରେ ଛିଡ଼ା ହେଇଯାଉଛନ୍ତି, ଖାଲି ହାଡ଼ ଦେଖାହଉଛି, ଜୀବନ ନଥିଲା ପୁଣିଆ, ଇଏକୁ ମୁଁ ଗୁରୁ କହିଛନ୍ତି ଜଣେ ସନ୍ନ୍ୟାସୀ ନୁହେଁ, ଇଏ କ'ଣ ଭାରତର ସନ୍ନ୍ୟାସୀ ମାନେ ହାଡ଼ ଦେଖାହଉଛି, ଏମିତି ଦେଖାଉ ତାଙ୍କ କ'ଣ ତାଙ୍କର କ'ଣ ସାମର୍ଥ୍ୟ ଅଛି ଯେ।
आगर छिड़ा होती आह्निक करने जा सिकंदर को जो बाटे छाड़ तुम जान कह आगे ढड़ा हो मुझ विश्व विजयी विश्व को विजय सिकंदर मु हसीदेले तुम कौच बाट छाड़ एक विराट बड़ पार्टी करे एकातर हाथ रु खा घसीगला विश्व विजयी सी हाथ रु खा घसीगला गोटे पार्टी हाथ रु खा घसीगला से पार्टी एत बाक संयमता अच्छी एत साधना रही से कंठ स्वर रे अन्य हृदय रे रक्त गरम हो कंठ स्वर रे अन्य हृदय रे भक्ति भाव जाग्रत हब से कंठ भितर से भली रही भावना से भली रही जो द्वारा कि आगे नापी से सामर्थ्य कला से खंडाटा को उठेल आग खंडाटा तुम उठे पार आज बुझेवाई गोटे कथा कहीदे जे मु तुम सांगे जीवि नाई मना करदे खाली हाथ में फेरिले जापारे से लोक जापारे जे भारत बर्षर साधुसंथ मान शक्ति के साधुसंत माने ही पृथ्वी को राजा करिथिले बेण शरीर तुहि जात एक जगत विख्यात जगत रे विख्यात होउछनि काहेकि ना ए जगत को विवेकानंद भारत बर्षर कथा को नहीं बाहर एभली उपस्थापना करिथिले एही भारत बर्षर विवेकानंद बाहर जाइ ब्रदर एंड सिस्टर बोली कही भारत बर्षर कथा ये जातीयतावाद कथा तेणु पृथु प्रजा मानकर पालन कले से पृथु मानकर कथा को नहीं भागवत कौन कौजनी भागवतर दिव्य पद गुड़ जी आम न पढ़ा जी आम श्रवण न करवा ये जीवन व्यर्थ कौन कहले अनंत महिमा तोहर अशेष गुणर सागर गोविंद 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 पदु गळुछि मकरंद दुरासद दुर्विषह निकट थाई दूर प्राय गोविंद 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 पदु गळुछि मकरंद आपणकर सामर्थ्य अनंत सामर्थ्य अच्छी आपण जेहेतु रही आपण के आपण सामर्थ्य जान पार पहाड़ दूर देखिले पहाड़ उच्चतारा केहाड़ कि जना पड़ो जी पहाड़ पादेश ढड़ा हे कि पहाड़ भितर ढड़ा पहाड़ उच्चतारा जापर आ जंगल बुणिया लगे आप अनुभव करें दूर रेले पहाड़ उच्चता जापर एते बड़ पहाड़ एते सुंदर पहाड़ कि पाखर जापर भागवत से कथा कहले जंतु अंतर बाहर जानु तुहे बेसी तार गोविंद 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 पदु गळुछि मकरंद ये जंतु तुम्हें बाहर अच तुम्हें साधारण व्यक्तित्वर अधिकारी नुह हे पृथुराजा तुम्हें अमाप शक्ति सामर्थ्यर अधिकारी तुम्हें हो जड़े असाधारण सामर्थ्य को आम पाख को आम सेवाई आम को परिचालना करने आपण आसी तेणु आमर ये हूँ गोटे बड़ सौभाग्यर कथा कहीं सौभाग्यर कथा तापरे पर रमणि मातृ प्राय निज कामिनी अर्धकाय गोविंद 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 पदु गळुछि मकरंद प्रजाकु पुत्र प्राय चिते विप्रंकु सेवा चारणीते गोविंद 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 पदु गळुछि मकरंद प्रजा को पुत्र भाव सम्मान दौंट पुत्र भाव भल पाँच ये हूँ राजा
जो राज्य रे राजा प्रजा मानंगो पुत्र भाव रे भलो पांती से राज्य रे प्रजा माने खुशी हुंती एवं प्रजा माने ठीक भाव रे कर्तव्य करंती। किंतु वेणुंकर जो पाप थिला से पाप ताप पाई प्रजा माने प्रजा मान पुत्र भल पाऊँगी किंतु प्रजा मान भितर खाद्य अभाव देखा कहीं खाद्य अभाव देखा जे पूर्वरु वेणु जिते बड़े राजा को थिले सेते बड़े एभली पाप करी कर्म करी जहाँ फल कि धरित्री माता माने पृथ्वी माता क्रोध करी से कथा कहते पृथ्वी माता क्रोध करी माने भागवत रे ये कथा को यह भाव आलोचना करा जाए आमे जो कथा को गुरुत्व देउनु से कथा को सी अधिक गुरुत्व दे कि कहिछन जणेपई कहिछन जणे राजांकर कथा कहउछन जणे प्रजांकर कथा कहउछन माने भूल करथिले माने परवर्ती समय रे कोन घटिबो ताकु मध्ये से वर्णना करउछन पृथु यज्ञ करिले तो ता पूर्वरु से कोन करउछन ने जाई कि पृथ्वी माता को कहिले कहले मा तुम्हारे सेवा तुम्हें कहीं क्रोध पृथ्वी माता दौड़ था गोमातार रूप धारण करी पृथ्वी माता दौड़ था पृथु हाथ जोड़ी के निवेदन कर मु जानी पारुनी आपण कोण पई के भली करचुनी आपणक पई आमे यज्ञ कलु यज्ञ रे आपण घृत ग्रहण कले आपण आपण ए धरा पृष्ठ रे आपण शस्य प्रदान करबा उचित किंतु पृथ्वी माता एते असंतुष्ट थिले कोनोसी कथा को सुडीले नाही से गोमाता रे गोमाता रूप धारण करी दौड़ थांती ए कथा को नहीं कि क्रोधान्वित हो कि पृथु कौन कले ना अस्त्र धरले मारिया कह मुतर मारिदेवी धरित्री रूपी माने पृथ्वी रूपी गोमाता अटकी जाए कहले तुम्हें मत सीना मारिदेव मत मारिदे कौन तुम्हें केवल पानी उपरे रही बोली तुम्हें शांति रही चो पृथु सी क्रोधान्वित होते बड़े धरित्री माता बुझे गोटे कथा को विचार कर ये से समय आसी जाए जो समय तुम्हें प्रजा पालन कर प्रजा पालन करने तुम्हें धेनु पछे पछे बसा ध्याम जेमते धेनु पछे पछे बसा बाछुरी जमी धाऊ थाए तुम्हें से भली मो पछ पछे झाइच मुति भाव तुमको कहूँ मु पृथ्वी रे मु पृथ्वी माँ मु ठीक भाव शस्य प्रदान कर तुम्हें किंतु क्रोधर निवृत रही जाओ मु जानी आपण हूँ भगवान अंशावतार जड़े राजा धरा पृष्ठ को जिते बड़े आसी राजा होती से भगवान होते संसार प्रति नियम को मानिकी पड़ी बाया गीतार गोटी कथा असत संगरे मातीण सत्य मूर्ति भूलई जदि असत संग आसीज कौन हब ना सत्य मूर्ति भूलाई ये सत्य मूर्ति को भूली जी असत संग आसीज धन गर्वे साधु संग को बर जन कर धनर गर्व को नहीं कि कौन करे साधु संग अर्जन करी मो पाखे एत धन अच्छी मु कहीं साधु संग करी
ବେଣୁଙ୍କର କଥାକୁ ମନେ ପକେଇଦେଲେ, ବେଣୁଙ୍କର କଥାକୁ ମନେ ପକେଇ ଦେଇକି ଧରିତ୍ରୀ ବି ଗୋମାତା କହୁଛନ୍ତି ଯେ ଧନର ଗର୍ବ ପାଇଁ ସାଧୁସଙ୍ଗକୁ ପରିତ୍ୟାଗ କରିଛନ୍ତି, ଅସତ ସଙ୍ଗ ପାଇଁ ସିଏ ସତ୍ୟକୁ ଭୁଲି ଯାଇଛନ୍ତି। କିନ୍ତୁ ତମେ ସେଇଭଳି କାର୍ଯ୍ୟ ତମେ କରିବ ନାହିଁ, ଏ କଥା ମୁଁ ଜାଣିଛି। ଆଉ ଗୋଟେ ପଦରେ ସିଏ ସୁନ୍ଦର ଭାବରେ କହୁଛନ୍ତି, ହେ ପୃଥୁ ପରାକ୍ରମ ତୋର ଦେବ ମାନବେ ଅଗୋଚର ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ ଗୋହର ମହି କର୍ଣ୍ଣେ ଶୁଣି କରିବେ ଭବ ଜଳୁ ପ୍ରାଣୀ ତୋର ଗୋବିନ୍ଦ ଗୋବିନ୍ଦ ପଦୁ ପଡ଼ୁଛି ମକରନ୍ଦ ତୋର ମହିମା କର୍ଣ୍ଣେ ଶୁଣି କରିବେ ଭବ ଜଳୁ ପ୍ରାଣୀ ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ ଇଏ ତୋହର ମହିମା କର୍ଣ୍ଣରେ ଯିଏ ଶୁଣିବ ଏ ପୃଥୁଙ୍କର କଥା ଯେଉଁମାନେ ଶୁଣିବ ଏଠି ଗୋପାଳ କହୁନି ଭାଗବତ କହୁଛନ୍ତି ହେ ପୃଥୁ ପରାକ୍ରମ ତୋର ଦେବ ମାନବେ ଅଗୋଚର ଇଏ ଦେବତା ମାନବ ମଧ୍ୟ ଅଗୋଚର ଅଛନ୍ତି କାରଣ ତୁମେ ହେଉଛ ଭଗବାନଙ୍କର ଅଂଶବତାର ଏଇ ପୃଥୁଙ୍କ କଥା ତୋର ମହିମା କର୍ଣ୍ଣେ ଶୁଣି ତୁମର ମହିମାକୁ ଯିଏ କାନରେ ଶୁଣିବ ତରିବେ ଭବୁ ତରିବେ ଏଇ ଭବ ଜଳରୁ ଉଦ୍ଧାର ପାଇବେ ସେମାନେ ତେଣୁକରି ସେମାନେ କ'ଣ କରିବା ଉଚିତ ସେମାନେ ଏଇଭଳି କଥା ଶ୍ରବଣ କରିବା ଉଚିତ ଆମେ ବଡ଼ ସୌଭାଗ୍ୟବାନ ଯେ ଆମେ ଏଇ କଥାକୁ ଶ୍ରବଣ କରୁଛେ ସୁଜନେ ଶୁଣ ସୁଜତି ଯେ ସୁଜନ ଏ ସୁଜନେ ତୁମେ କ'ଣ କରିବ ଜଗନ୍ନାଥ ଦାସ କହୁଛନ୍ତି ଯେ ମୁଁ ୟାକୁ କାହିଁକି ଲେଖିଲି କ'ଣ ମୋ ମା ଏକା ଶୁଣିବି ବୋଲି ସମସ୍ତେ କହିଲେ ଶୁଣିଲି କ'ଣ ସୁଜନେ ଶୁଣ ସୁଧତି ତେ ଆଶା ପ୍ରବନ୍ଧେ ଭାଗବତେ ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ କହି ବିପ୍ର ଜଗନ୍ନାଥ ଏ ପୃଥୁ ରାଜାର ଚରିତ ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ ସେ ମକରନ୍ଦ ପାନ କରି ଫେରେ ତରିଲେ ବ୍ରଜ ନାରୀ ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ ହେ ସୁଜନେ ଆପଣମାନେ ଏ ସୁଜନ ମାନେ କିଏ ନା ଯେଉଁମାନେ ଇଏ ସଂସାର ଭିତରେ ଯେଉଁ ଜନ ଅଛନ୍ତି ସମସ୍ତେ ସୁଜନ ଯେଉଁମାନେ ସତସଙ୍ଗ କରନ୍ତି ସମାଜ ହିତ ପାଇଁ କାର୍ଯ୍ୟ କରନ୍ତି ଇଏ ସମାଜର ସିଏ କହୁଛନ୍ତି ସମସ୍ତେ ହେଉଛନ୍ତି ସୁଜନ ସମସ୍ତେ ହେଉଛନ୍ତି ଭଲ ଇଏ ସୁଜନ ମାନେ ତୁମେ ଭାଷା ପ୍ରବନ୍ଧେ ଭାଗବତ ଏଇ ପ୍ରବନ୍ଧରେ ଲେଖାଯାଇଥିବା ଭାଗବତକୁ ତୁମେ ଟିକେ ଶ୍ରବଣ କର କାହିଁକି କହ ଇ ବିପ୍ର ମୁଁ ବିପ୍ର ହେଇଥିଲେ ମଧ୍ୟ କ'ଣ ନା ମୁଁ ହେଉଛି ଦାସ ପ୍ରଭୁଙ୍କର ଦାସ ପୃଥୁ ରାଜାର ଚରିତ ଏ ପୃଥୁ ରାଜାର ଚରିତ ଯେଉଁମାନେ ଶ୍ରବଣ କରନ୍ତି କ'ଣ ହୁଏ ତାଙ୍କର ଅନେକ ତାପ ପାପ ତାପ ନଷ୍ଟ ହେଇଯାଏ ତା ପରବର୍ତ୍ତୀ ପରବର୍ତ୍ତୀ ଆଗାମୀ ଅଧ୍ୟାୟରେ ଇଏ କଥା ଟିକେ କ'ଣ କହିଲେ ଇଏ କଥାକୁ ଆପଣମାନେ ଭଲ ଭାବରେ ସମସ୍ତେ କ'ଣ ଏ କଥାକୁ ସମସ୍ତେ କ'ଣ ଧ୍ରୁବ ପ୍ରହ୍ଲାଦ ଆମେ ଏହି ଭିତରେ କିନ୍ତୁ ଏଭଳି ଜଣେ ଜଣେ ଏମାନଙ୍କର କଥାକୁ ସେ କାହିଁ ଗୁରୁତ୍ୱ ଦେଇକି ଲେଖିଛନ୍ତି ସେ ଏଇଥିପାଇଁ ଗୁରୁତ୍ୱ ଦେଇକି ଲେଖିଛନ୍ତି ତାଙ୍କ କଥାକୁ ମଧ୍ୟ କାନରେ ଟିକେ ଟିକେ ପଡ଼ିଗଲେ କାନ ପବିତ୍ର ହେଇଯିବ ଶରୀର ପବିତ୍ର ହେଇଯିବ ତାପରେ ଆମେ ଶ୍ରବଣ କରିବା ସେଇ ଧରିତ୍ରୀ ରୂପୀ ଗୋମାତା କ'ଣ କରୁଛନ୍ତି ମହି ଗ୍ରାସନ୍ତେ ଶସ୍ୟ ବୀଜ ମାର ଧାଇଁଲେ ପୃଥୁରାଜ ସେଇ ପୃଥୁରାଜ ଯାହା ପଛ ପଛେ ଧାଉଁଛନ୍ତି ସିଏ କିଏ କାହିଁକି ତାଙ୍କ ପଛ ପଛେ ଧାଉଁଛନ୍ତି ଆମେ ଆସନ୍ତାକାଲି ସକାଳେ ଏକଥା ଶ୍ରବଣ କରିବା ମୋ ମାଆମାନେ ଏମିତି ବାପାମାନେ ଏମିତି ଆପଣମାନେ କଥା ଶ୍ରବଣ କରୁଥାନ୍ତୁ ଏ ସେବକକୁ ଟିକିଏ ଆଶୀର୍ବାଦ କରୁଥାନ୍ତୁ ଏବଂ ଆମର ଆଗାମୀ ଯୁବପିଢ଼ିମାନଙ୍କୁ ଆମେ କିଭଳି ସଂସ୍କାରିତ କରିବା ସେଥିପାଇଁ ଶତ ପ୍ରଚେଷ୍ଟା ଜାରି କରିକି ଆନନ୍ଦରେ ଆମେ ଗାଇବା ଭଜମନ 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 ଭଜମନ।
ଭଜମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ତୁଣ୍ଡେ ବୋଳି ଅରୁ ତାରେ ଯଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁ ତାରେ ଯଥା ଭଜମନ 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 ଭଜୁ ଛାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁ ତାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁ ତାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି